तो सांग मैंने आज सकाଳେ ଯେତେବେଳେ ମୁଁ ଉଠିଲି ନା ଏ ବର୍ଷାକୁ ଦେଖି ସତରେ ମୁଁ ବହୁତ ଖୁସି ହେଲି। କାହିଁ କହିଲେ ମୋତେ ଆଜି କଲେଜ ଯିବା ପାଇଁ ଜମା ବି ଇଚ୍ଛା ନଥିଲା, ଆଉ ଏ ବର୍ଷାଟା ହେଇକି ମୋ ଇଚ୍ଛାଟାକୁ ପୂରଣ କରିଦେଲା, ସେଥିପାଇଁ ମୁଁ ବହୁତ ଖୁସି। अबे साले ये माफ करना मैं जो ତ ସାଙ୍ଗମାନେ ଏଇ ବର୍ଷା ପାଗକୁ ଟିକେ ସ୍ପେଶାଲ ଫିଲ୍ କରିବା ପାଇଁ, ମାନେ ସ୍ପେଶାଲ କରିବା ପାଇଁ ମୁଁ ଚାଲିଗଲି ପରଟା ବନେଇବା ପାଇଁ। ଆଉ ଏଠି ମୁଁ ଦେଖନ୍ତୁ ନଡ଼ିଆ ପାଉଡ଼ର ଆଉ ଚିନି ଟିକେ ପକେଇକି ଏଠି ପରଟା ବେଲି ଦେଇଛି। ବହୁତ ଭଲ ଭାବରେ ପରଟାର ସେପ୍ ଆସିଛି। ଆଉ ମୁଁ ଯେ ପରଟା ବେଲୁଛି ଆଉ ମାମାଟା ଆସିକି ନ କରିବ ସେଟା ତ ହେଇପାରିବନି, କାହିଁକିନା ଏଟା ଥୁଅ ମୁଁ କିଛି କରିବି ମାନେ ସେ ନିହାତି କିଛି ଆସିକି କରିବ। ଆଉ ଆମର ତା ଭିତରେ ଏଠି ପରଟା ଡାଲମା ଆଉ ଏଠି ପକୁଡ଼ି ସବୁ ପ୍ରସ୍ତୁତ ହେଇଥିଲା। ଆମେ ଦୁଇ ଜଣ ପଳେଇ ଯାଇଥିଲୁ ଏଠି ଖାଇବା ପାଇଁ। ଆଉ ମୁଁ ୟାର ଖାଇଦେବି ବୋଲି ସେ ସେପଟେ ବୁଲିକି ନୁଚିକି ଖାଉଛି, ହେଲେ ଖାଲି ଖାଉନି, ଚାଣ୍ଟି ବି ପକାଉଛି, ସେ ଚାଣ୍ଟି ବାଣ୍ଟି ପକେଇଲାଣି। ତ ଖାଇବା ପିଇବା ସରିଗଲା, ଏବେ ପାଠ ପଢ଼ିବା ଟାଇମ୍ ଆସିଗଲା। ପାଠ ନ ପଢ଼ିଲେ ତ ହେବନି। ଆଜି କଲେଜ ଛୁଟି ହେଉଛି, କାଲି ଖୋଲିବ ଯେତେବେଳେ ମୋ ପିଠିରେ ଧୂମା ବାଜିଯିବ। ଆଉ ଷ୍ଟାଇଲ୍ ମାରିକି ଗୋଟେ ଚୁଇଙ୍ଗମ୍ ଖାଉଥିଲେ ମୋ ମୁହଁ ସାରା ଲାଗିଗଲା। ତାପରେ ଆମେ ପଳେଇ ଯାଇଥିଲୁ ଟିକେ ବନେଇବା ପାଇଁ ଆମଲେଟ୍। ସେଥିପାଇଁ ମୁଁ ପିଆଜ ଟମାଟୋ ଲଙ୍କା ସବୁକୁ ଚୁନ୍ ଚୁନ୍ ଗୁନ୍ ଗୁନ୍ କରିକି କାଟି ଦେଇଥିଲି। ଆଉ ଏଇଠି ଗୋଳଉଥିଲେ, ମାମାଟା ଆସିକି କହିଲା ମୋତେ ଦେଇଦିଅ ମୁଁ ସବୁ କରିଦେବି, ତୁମେ ଛାଡ଼ ମୋତେ ଖାଲି ଦେଇଦିଅ ମୁଁ କରିଦେବି। ଆଉ ସତକୁ ସତ ସେ ବହୁତ ଭଲ ଭାବରେ ଏଠି ନଉଟେଇଛି, ଯେଉଁଟାକି ମୁଁ ପାରିବିନି, ସେତିକି ବି ମୁଁ କରିପାରିଥାନ୍ତିନି, କିନ୍ତୁ ସେ ପରଫେକ୍ଟଲି ନଉଟେଇଥିଲା। ଅବଶ୍ୟ ଏପଟ ସେପଟ ଟିକେ ହେଇଯାଇଥିଲା, କିନ୍ତୁ ଭଲସେ ନଉଟେଇ କରିଦେଇଥିଲା। ତା ଭିତରେ ଆସିକି ଆମେ ଦୁଇ ଜଣ ଟିକେ ଖାଇ ନେଇଥିଲୁ। ଖାଇସାରିଲା ପରେ ମୁଁ ପଳେଇ ଯାଇଥିଲି ରୁମ୍ ଭିତରକୁ ଗୋଟେ ରିଲ୍ସ ବନେଇବା ପାଇଁ। ଆଉ ରିଲ୍ସ ବନେଇବା ପାଇଁ ମୁଁ ଟିକେ ସଜ ହେଇଥିଲି, ବେଶୀ ସଜ ହେଇଥିଲି ଟିକେ ହେଇଥିଲି, କାହିଁକିନା ମୁଁ ଜାଣିଥିଲି ପଖାଳଟା ଖାଇଛି ମାନେ ମୋତେ ନିଦ ଆସିବ, ମୁଁ ରିଲ୍ସ କ'ଣ କରିବି, ସିଧା ଶୋଇପଡ଼ିଲି। ଆଉ ମାନେ ବାଟ ହିଁ ମୋର କିଛି ନଥିଲା। ଉଠିଲା ପରେ ଦେଖିଲି ଆମ ଘରେ ନା ବହୁତ ସାରା ମୋମୋ ହେଇଛି, ଆଉ ମୁଁ ଏଇଠି ମୋମୋ ଖାଇବା ପାଇଁ ବସିଲି। ମୁଁ ଏବେ ଭିଡ଼ିଓ ବନ୍ଦ କରିଦେଉଛି, ନହେଲେ ମୋ ପେଟ କାଟିବ, ତୁମେ ମୋତେ ନଜର ଫଜର କିଛି ପକେଇବନି, ଠିକ୍ ଅଛି। बेटी चोद के